ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ନାମ ଆଉ ଆପଣ ଦେଖୁଛନ୍ତି ରିଭ୍ୟୁ ୱାଲା ଓଡ଼ିଆ। ବନ୍ଧୁଗଣ, ଅପେକ୍ଷାର ଅନ୍ତ ଘଟିଛି। କେଜିଏଫ୍ 2 ପରେ ରକିଂ ଷ୍ଟାର ୟଶ ପୁଣିଥରେ ପରଦାକୁ ଫେରୁଛନ୍ତି ଏକ ବିସ୍ଫୋରକ ଅନ୍ଦାଜରେ। ଆଜି ଆମେ କଥା ହେବା ଟକ୍ସିକ୍ ଏ ଫେରି ଟେଲ୍ ଫର୍ ଗ୍ରୋନ୍ଅପ୍ସର ଦମଦାର ଟିଜର ବିଷୟରେ। "Daddy is home", ଏହି ଗୋଟିଏ ଡାଇଲଗ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ତେବେ କେମିତି ଅଛି ଏହି ଟିଜର? ଚାଲନ୍ତୁ ବିସ୍ତାରରେ ଜାଣିବା। ଟିଜରଟି ଆରମ୍ଭ ହେଉଛି ଏକ ଅନ୍ଧାରୁଆ ଏବଂ ରହସ୍ୟମୟ ପରିବେଶରୁ। ଗୋଟିଏ ପଟେ ଗୋଆର ଡ୍ରଗ୍ କାର୍ଟେଲ ଏବଂ ଅନ୍ୟ ପଟେ ୟଶଙ୍କ। ଏଥିରେ ୟଶଙ୍କ ଚରିତ୍ରର ନାମ ହେଉଛି ରାୟା। ଟିଜରରେ ତାଙ୍କର ଲୁକ୍, ହାତରେ ମେସିନ୍ ଗନ୍ ଏବଂ ପାଟିରେ ସିଗାରେଟ୍ ମାଇନସ୍ ପୁରା ହଲିଉଡରେ ଦେଖାଯାଉଛି। ନିର୍ଦ୍ଦେଶିକା ଗୀତୁ ମୋହନଦାସ ଏହି ଫିଲ୍ମକୁ ଏକ ଡାର୍କ ଆକ୍ସନ ଡ୍ରାମା ଭାବରେ ସଜାଇଛନ୍ତି। ସବୁଠୁ ବଡ଼ ପ୍ରାଇଜ୍ ହେଉଛି ୟଶଙ୍କ ସହ ନୟନତାରା ଏବଂ କିଆରା ଆଡଭାନୀଙ୍କ ଭଳି ବଡ଼ କଳାକାରଙ୍କ ଉପସ୍ଥିତି। ଯଦି ଆମେ ଟେକ୍ନିକାଲ ଦିଗକୁ ଦେଖିବା, ତେବେ ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବିଜିଏମ୍ ଏବଂ ସିନେମାଟୋଗ୍ରାଫି ଏକଦମ ଟପ୍ ନଚ୍। ଟିଜରଟି ଦେଖିଲା ବେଳେ ଆପଣଙ୍କୁ କୌଣସି ଇଣ୍ଟରନ୍ୟାସନାଲ ମୁଭିର ଅନୁଭବ ମିଳିବ। ତେବେ କିଛି ଲୋକଙ୍କ କହିବା କଥା ଯେ ଏଥିରେ ହିଂସା ଏବଂ କିଛି ବୋଲ୍ଡ ସିନ୍ ଅଧିକ ଅଛି। କିନ୍ତୁ ଫିଲ୍ମର ଟାଇଟଲ ହିଁ କହୁଛି "A Fairy Tale for Grown Ups", ଅର୍ଥାତ୍ ଏହା କେବଳ ବଡ଼ମାନଙ୍କ ପାଇଁ। ଏହି ଫିଲ୍ମଟି ଆସନ୍ତା 19 ମାର୍ଚ୍ଚ 2026ରେ ରିଲିଜ୍ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ବକ୍ସ ଅଫିସରେ ଏହା ରଣବୀର ସିଂ ଧୁରନ୍ଧର ଦ ରିଭେଞ୍ଜ ସହିତ କ୍ଲାସ୍ କ୍ଲାସ୍ କରିବ। ତେବେ ୟଶଙ୍କ ଏହି ଟକ୍ସିକ୍ ଅନ୍ଦାଜ ଆପଣଙ୍କୁ କେମିତି ଲାଗିଲା? କଣ ରାୟା ଚରିତ୍ର ରକି ଭାଇର ରେକର୍ଡ ଭାଙ୍ଗିପାରିବ? ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ରିଭ୍ୟୁ ୱାଲା ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।